ଆଜ୍ଞା ନମସ୍କାର, ମୁଁ ବାବୁଲୁ, ବାଘାଯତୀନ ଲୋକନାଟ୍ୟର ନୃତ୍ୟଶିଳ୍ପୀ। କରୋନା COVID-19 ଏକ ଅଦୃଶ୍ୟ ଦିଶାଣୁ ଯେତେବେଳେ ସାରା ପୃଥିବୀକୁ ଗ୍ରାସ କଲା, ଆମ କେନ୍ଦ୍ର ସରକାର ଆମ ରାଜ୍ୟ ସରକାର ଲକଡାଉନ ଘୋଷଣା କରିଦେଲେ। ଲକଡାଉନ ଘୋଷଣା କରିବା ପରେ ଆମ ମଞ୍ଚ ବନ୍ଦ ହୋଇଗଲା। ମଞ୍ଚ ବନ୍ଦ ହୋଇଯିବା ପରେ ଆମେ ରଙ୍ଗ ବୋଳିକି ଅଭିନୟ କରିବା ପାଇଁ ବି ଆମକୁ ସୁଯୋଗ ବି ଆଉ ମିଳିଲାନି। ଆଜ୍ଞା, ଆମେ ରଙ୍ଗ ବୋଳିକି ଅଭିନୟ କରୁ ଆମ ନିଜ ସୌକ ପାଇଁ ନୁହେଁ, ଆମକୁ ସେଥିରୁ ଯେଉଁ 2 ପଇସା ମିଳେ ସେ 2 ପଇସାରେ ଆମ ଘରର ଭରଣ ପୋଷଣ ହୁଏ। ମୋ ବାପା ମାଆ, ମୋ ଭାଇ ଭଉଣୀ ଏମାନେ ଅନେଇକି ଥାଆନ୍ତି, କି ମୋ ପୁଅ ବାପା ଅନେଇକି ଥାଆନ୍ତି, କି ମୋ ପୁଅ 2 ପଇସା ଦେନେ ମୋର ଆଜି ତେଲ ସଉଦା ଆସିବ, କି ମୋ ଘରର ରାସନ ଫାସନ 2ଟା ଆଣିବି, ମୁଁ ଆଜି ମୋ ଛୁଆ ପିଲାଙ୍କୁ ସହିତ ଦେବି। ତାପରେ 3 ମାସ ହେଇଗଲା ଲକଡାଉନ, କିନ୍ତୁ ଲକଡାଉନ ଖୋଲିବ କି ନାହିଁ ମୁଁ ବି ଜାଣିନି। ତାପରେ ସେଠୁ ଲକଡାଉନ ହେଲା ପରେ ଆମ ପାଟିରୁ ଛୁଟି ହେଇଗଲା, ହେଲା ପରେ ଆମକୁ ଯେଉଁ ଯାହା କିଛି ବି ଅର୍ଥ ମିଳିଥିଲା ସେଇ ପଇସା ଏପଟ ସେପଟ କରିକି ସରିଗଲାଣି। ଆଉ ଏବେ କାମ କରିତେ ଯାଉଛି କିନ୍ତୁ ସବୁଦିନ କାମ କରିତେ ଯାଇପାରୁନି, ମୋତେ ସ୍କୋପ୍ ବି ମିଳୁନି। ଆଉ 9 ମାସ ଆମେ ମାଲିକଙ୍କ କତିରେ କାମ କଲୁ, 9 ମାସ କରିବା ପରେ ଆମ ପୁରା ଦିନର ଆମ ପ୍ରାପ୍ୟ ଯେତିକି ପାଇବା କଥା ସେତିକି ବି ଆମେ ଏପର୍ଯ୍ୟନ୍ତ ପାଇଲୁନି। ସେଥିପାଇଁ ଆମେ ଆମ ବଡ଼ ଭାଇମାନେ କହୁନୁ, ଭାଇ ଆପଣ ଟିକେ ଯାଇକି ଆମ ସରକାରଙ୍କୁ ଟିକେ ଆମ ଘରେ କିଛି ଜଣାନ୍ତୁ, ସେ ଗଲେ ଯାଇକି ଆମ ବିଷୟରେ କିଛି ଗୁହାରି ଜଣେଇଲେ। କିନ୍ତୁ ସୋସିଆଲ ମିଡ଼ିଆରେ ଏବେ ଦେଖନ୍ତୁ କିଛିଟା ଖରାପ ଲୋକ ଅଛନ୍ତି, ସେଇ କଥାକୁ ନେଇକି ବହୁତ ଖରାପ ଖରାପ କମେଣ୍ଟ କରୁଛନ୍ତି। କିନ୍ତୁ ଆପଣମାନେ କାହିଁକି ଏମିତି କମେଣ୍ଟ କରୁଛନ୍ତି, ଆପଣଙ୍କୁ ଖରାପ ଲାଗୁନି? ଆପଣ ଯଦି ମୋ ପେଟ ପୁରେଇ ପାରିବେ, ତାହେଲେ ଆପଣ ଯଦି ମୋତେ ଭରଣ ପୋଷଣ କରିପାରିବେ, ଯଦି ଆପଣ ମୋତେ କାମ ଦେଇପାରିବେ, ଯଦି ଆପଣ ମୋତେ ପଇସା ଦେଇପାରିବେ, କୁହନ୍ତୁ ହୃଦୟବାନ ବ୍ୟକ୍ତି ଆପଣଙ୍କ ଭିତରୁ କେହି ଅଛନ୍ତି? ଯଦି ଦେଇପାରିବେ ତାହେଲେ କୁହନ୍ତୁ, ଯଦି ନ ଦେଇପାରିବ ତାହେଲେ ଆପଣ ଗାଣ୍ଡି କାହିଁ ଫାଟିଛି, ଆପଣ ଏଭଳିଆ କଥାବାର୍ତ୍ତା କାହିଁ କରୁଛନ୍ତି, ଆପଣଙ୍କୁ କ'ଣ ଖରାପ ଲାଗୁନି? ଦେଖନ୍ତୁ ଆଜ୍ଞା, ଆପଣମାନେ କି ଭୁଲ ବୁଝିବେନି, ଆଉ ଭିଡ଼ିଓ କରିବାର କାରଣ ଏହିକି ଯେ ଏଥିପାଇଁ ମୁଁ ଭିଡ଼ିଓ କରୁଛି। ଦେଖନ୍ତୁ, ଆମ ସରକାରଙ୍କ ପାଖରେ ଯେତେବେଳେ ଆମ ଦାବିପତ୍ର ରଖିବା ପାଇଁ ଆମ ଭାଇମାନେ ଗଲେ, କିଛିଟା କୁଚାର ଆଉ ଅଭଦ୍ର ଶ୍ରେଣୀୟ ବ୍ୟକ୍ତି ଅଛନ୍ତି, ସେମିତି ସବୁ କମେଣ୍ଟ କରି ଅଭଦ୍ରାମୀର ସହିତ କହୁଛନ୍ତି। କିନ୍ତୁ ଏଇଟା ତ ମୁଁ କରିବାଟା କ'ଣ ଭଲ ଲାଗୁଛି? ତୁମକୁ ଟିକେ ଖରାପ ଲାଗୁନି ଭାଇମାନେ? ଆମ ଛୋଟିଆ ଛୋଟିଆ ଗରିବ ଛୋଟ ଛୋଟ କଳାକାରଙ୍କ ପେଟରୁ ତମେ ନାତ ମାରୁଛ, ଧର୍ମ ସହିବ ନା? ତମକୁ ଧର୍ମ ସହିବ ନା? ଆଜି ଆପଣମାନେ ମୋ ପେଟର ନାତ ମାରୁଛନ୍ତି, ମୁଁ ଆପଣମାନଙ୍କୁ କହୁଛି, ଆପଣମାନଙ୍କୁ ମୁଁ ଆଜି ଗରିବ ଛୋଟିଆ କଳାକାରଟେ ଆପଣମାନଙ୍କୁ ଅଭିଶାପ ଦଉଛି ଭାଇମାନେ। ଆପଣ ମୁଁ ଯେମିତି ଏଇନା କହୁଛି, ଆପଣମାନେ ବି ସେମିତି ହେବେ, ଆପଣମାନେ ମୋ ପେଟର ନାତ ମାରୁନି ଆପଣମାନେ, ଖରାପ ଲାଗୁନି? ଏଇ ଆମର କହିବାର କାରଣ, ଏ ମୋର ମୁଖ୍ୟମନ୍ତ୍ରୀ ମାନ୍ୟବର ମୁଖ୍ୟମନ୍ତ୍ରୀ ମହତ୍ତା କଥା ଦୟ ବିଦାଦା, ଆଜି ମୁଁ ଆପଣଙ୍କ ପାଖରେ ଅନୁରୋଧ କରୁଛି, ବିନ୍ତି କରୁଛି, ଆମକୁ ସାହାଯ୍ୟ କରନ୍ତୁ, ଛୋଟିଆ ଗରିବ କଳାକାରଟାକୁ କିଛିଟା ସାହାଯ୍ୟ କରନ୍ତୁ, ଏତିକି ମୁଁ କହୁଛି।